ଜୟ ଜଗନ୍ନାଥ ବନ୍ଧୁଗଣ। ଜ୍ୟୋତିଷ ଶାସ୍ତ୍ରରେ ଗ୍ରହମାନଙ୍କର ଗତି ଏବଂ ନକ୍ଷତ୍ର ଗୁଡ଼ିକର ସ୍ଥିତି ଆମ ଜୀବନର ଦିଗ ନିର୍ଣ୍ଣୟ କରିଥାଏ। ଜ୍ୟୋତିଷ ଦୃଷ୍ଟିକୋଣରୁ ମଇ 2026 ମାସଟି ବହୁତ ଅଶାନ୍ତ ହେବାକୁ ଯାଉଅଛି। ମଇ 11 ତାରିଖରୁ ମହାକାଶରେ ଏକ ବିରଳ ଏବଂ ଚ୍ୟାଲେଞ୍ଜିଂ ସ୍ୱର୍ଗୀୟ ସ୍ଥିତି ସୃଷ୍ଟି ହେଉଛି, ଯାହାକୁ କାଳସର୍ପ ଯୋଗ କୁହାଯାଏ। ଜ୍ୟୋତିଷ ଗଣନା ଅନୁସାରେ ମଇ 11ରୁ ମଇ 26 ତାରିଖ ମଧ୍ୟରେ ସୃଷ୍ଟି ହେଉଥିବା ଏହି ଯୋଗ ଅନେକ ରାଶି ପାଇଁ ଭାଗ୍ୟ ପରିବର୍ତ୍ତନକାରୀ ହେବ, ଯେତେବେଳେ ଏହା ଚାରୋଟି ରାଶି ପାଇଁ ବିପଦ ଘଣ୍ଟି ପ୍ରମାଣିତ ହୋଇପାରେ। ଆସନ୍ତୁ ଜାଣିବା କାଳସର୍ପ ଯୋଗ କ'ଣ ଏବଂ ଏହି ସମୟରେ କେଉଁ ଲୋକମାନଙ୍କୁ ସତର୍କତାର ସହିତ ଆଗକୁ ବଢ଼ିବା ଆବଶ୍ୟକ। କାଳସର୍ପ ଯୋଗ କିପରି ଗଠିତ ହୁଏ? ଜ୍ୟୋତିଷ ଶାସ୍ତ୍ରର ନିୟମ ଅନୁସାରେ ଯେତେବେଳେ ସମସ୍ତ ସାତଟି ପ୍ରମୁଖ ଗ୍ରହ ସୂର୍ଯ୍ୟ, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର ଏବଂ ଶନି ଏକ କୁଣ୍ଡଳୀ କିମ୍ବା ଗୋଚରରେ ରାହୁ ଏବଂ କେତୁ ମଧ୍ୟରେ ଫସି ଯାଆନ୍ତି, ସେତେବେଳେ କାଳସର୍ପ ଯୋଗ ସୃଷ୍ଟି ହୁଏ, ଯାହାକୁ ସର୍ପର ମୁଖ ଏବଂ କେତୁକୁ ଏହାର ଲାଞ୍ଜ ବୋଲି ବିବେଚନା କରାଯାଏ। ଏହି ମେ ମାସରେ କେତୁ ସିଂହ ରାଶିରେ ଏବଂ ରାହୁ କୁମ୍ଭ ରାଶିରେ ରହିବେ। ଏହି 15 ଦିନର ଅବଧି ମଧ୍ୟରେ ଅନ୍ୟ ସମସ୍ତ ଗ୍ରହ ସେମାନଙ୍କ ମଧ୍ୟରେ ରହିବେ, ଯାହା ଜୀବନରେ ହଠାତ୍ ପରିବର୍ତ୍ତନ, ମାନସିକ ଚାପ ଏବଂ ଦ୍ୱନ୍ଦ୍ୱ ଆଣିପାରେ। ଏହି ଚାରୋଟି ରାଶିକୁ ଅତ୍ୟନ୍ତ ସତର୍କ ରହିବା ଆବଶ୍ୟକ। ବନ୍ଧୁଗଣ, ବୃଷ ରାଶି। କାଳସର୍ପ ଯୋଗ ବୃଷ ରାଶିର ଲୋକଙ୍କ ପାଇଁ ଆର୍ଥିକ ଚ୍ୟାଲେଞ୍ଜ ଆଣିପାରେ। କ୍ୟାରିୟର, ଅଫିସରେ କାର୍ଯ୍ୟଭାର ଏବଂ ଚାପ ବୃଦ୍ଧି ପାଇପାରେ। ସତର୍କତା: ଆର୍ଥିକ କ୍ଷତିର ଦୃଢ଼ ସୂଚନା ଥିବାରୁ ନିବେଶ କରିବାରୁ ବଞ୍ଚନ୍ତୁ। କାର୍ଯ୍ୟରେ ଯୁକ୍ତିତର୍କ କରିବାରୁ ବଞ୍ଚନ୍ତୁ। ବନ୍ଧୁଗଣ, କର୍କଟ ରାଶି। ଭାବ ପ୍ରବଳ ପ୍ରକୃତିର କର୍କଟ ରାଶିର ଲୋକଙ୍କ ପାଇଁ ଏହି ସମୟ ମାନସିକ ଭାବରେ କଷ୍ଟକର ହୋଇପାରେ। ସମ୍ପର୍କ, ପରିବାରର ଏବଂ ସାଥୀଙ୍କ ସହିତ ଭୁଲ ବୁଝାମଣା ପଡ଼ିପାରେ। ସତର୍କତା: କାହାକୁ ଅନ୍ଧ ଭାବରେ ବିଶ୍ୱାସ କରନ୍ତୁ ନାହିଁ। ବର୍ତ୍ତମାନ ପାଇଁ ପ୍ରମୁଖ ଆର୍ଥିକ ନିଷ୍ପତ୍ତି ସ୍ଥଗିତ ରଖିବା ଭଲ। ବନ୍ଧୁଗଣ, ବିଛା ରାଶି। ଏହି ସମୟ ବିଛା ରାଶିର ଲୋକଙ୍କ ପାଇଁ କ୍ୟାରିୟରର ପରୀକ୍ଷା ହେବ। ବନ୍ଧୁଗଣ, ବ୍ୟବସାୟ, ଭାଗିଦାରୀରେ ମତଭେଦ ସୃଷ୍ଟି ହୋଇପାରେ, ଯାହା କାମକୁ ବାଧା ଦେଇପାରେ। ବନ୍ଧୁଗଣ, ସତର୍କତା: କାର୍ଯ୍ୟରେ ଲୁକ୍କାୟିତ ଶତ୍ରୁମାନଙ୍କ ପ୍ରତି ସତର୍କ ରୁହନ୍ତୁ ଏବଂ ଆପଣଙ୍କର ଯୋଜନାଗୁଡ଼ିକୁ ଅଂଶୀଦାର କରନ୍ତୁ ନାହିଁ। କୁମ୍ଭ ରାଶି। ରାହୁ ବର୍ତ୍ତମାନ କୁମ୍ଭ ରାଶିରେ ଅବସ୍ଥିତ ହୋଇଥିବାରୁ ଏହି ରାଶି ସର୍ବାଧିକ ସିଧାସଳଖ ଏବଂ ଗଭୀର ଭାବରେ ପ୍ରଭାବିତ ହେବ। ସ୍ୱାସ୍ଥ୍ୟ, ମାନସିକ ଚିନ୍ତା ଏବଂ ଅନିଦ୍ରା ହୋଇପାରେ। ସତର୍କତା: କାର୍ଯ୍ୟସ୍ଥଳରେ ଆପଣଙ୍କ ବସ୍ ସହିତ ମତଭେଦ ସମ୍ଭବ। ଅପ୍ରତ୍ୟାଶିତ ଖର୍ଚ୍ଚ ଆପଣଙ୍କ ବଜେଟକୁ ବ୍ୟାହତ କରିପାରେ। କାଳସର୍ପ ଯୋଗର ଅଶୁଭ ପ୍ରଭାବକୁ ଏଡ଼ାଇବା ପାଇଁ ଉପାୟ: ଯଦି ଆପଣଙ୍କ ରାଶି ଏହି ଚାରି ମଧ୍ୟରୁ ଗୋଟିଏ, ତେବେ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ଜ୍ୟୋତିଷ ଶାସ୍ତ୍ର ଏହାର ପ୍ରଭାବକୁ ହ୍ରାସ କରିବା ପାଇଁ ପ୍ରଭାବଶାଳୀ ଉପାୟ ପରାମର୍ଶ ଦିଏ। ବନ୍ଧୁଗଣ, ଶିବ ପୂଜା। ଭଗବାନ ଶିବଙ୍କୁ ପୂଜା କରନ୍ତୁ ଏବଂ ପ୍ରତିଦିନ ଓମ୍ ନମ ଶିବାୟ କିମ୍ବା ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ବନ୍ଧୁଗଣ, ଜଳାଭିଷେକ। ସୋମବାର ଶିବଲିଙ୍ଗକୁ କଞ୍ଚା କ୍ଷୀର ଏବଂ ପାଣି ଅର୍ପଣ କରନ୍ତୁ। ଦାନ: ଶନିବାର କଳା ତିଳ, କୋଇଲା କିମ୍ବା ନୀଳ ବସ୍ତ୍ର ଦାନ କରନ୍ତୁ। ନାଗ ଦେବତା। ନାଗ ପଞ୍ଚମୀ ମନ୍ତ୍ର ଜପ କରନ୍ତୁ କିମ୍ବା ସର୍ପ ଦେବତାର ରୂପା ପ୍ରତିମା ପୂଜା କରନ୍ତୁ। ଧୈର୍ଯ୍ୟ ରଖନ୍ତୁ। ଏହି ସମୟ ମଧ୍ୟରେ କ୍ରୋଧ ଏବଂ ନକାରାତ୍ମକ ଚିନ୍ତାଧାରା ଏଡ଼ାନ୍ତୁ। ବନ୍ଧୁଗଣ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଧନ୍ୟବାଦ।